ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଓଡ଼ିଆ ଦେଶୀ କିଚେନ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ପୁରୀ ପ୍ରସିଦ୍ଧ ଚଟପଟା ମଟର ପାଣି ବା ମଟର ସୁପ୍। ସେଥିପାଇଁ ମୁଁ ନେଇଛି କିଛି ଭେଦା ମଟର ଓ 2ରୁ 3ଟି ମିଡ଼ିୟମ୍ ସାଇଜ୍ ଆଳୁ। ସେଥିରେ 3ରୁ 4 ଗ୍ଲାସ୍ ପାଣି ଦେବା ଓ ସେଥିରେ କିଛି ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବେ ସିଝାଇ ଦେବା। ଏହାକୁ ସୁଆଦିଆ କରିବା ପାଇଁ କିଛି କଟା କଞ୍ଚା ଲଙ୍କା, କଟା ହୋଇଥିବା କାକୁଡ଼ି, ଟମାଟୋ, ଗୋଟେ କଟା ପିଆଜ, ଧନିଆ ପତ୍ର, ଗ୍ରେଟ୍ ହୋଇଥିବା ଗାଜର ଓ ଗୋଟାଏ ଲେମ୍ବୁ ଓ କିଛି ତେନ୍ତୁଳି ପାଣି ନେବା। ମଟର ଓ ଆଳୁ ସିଝିବା ପରେ ଆଳୁକୁ ଭଲ ଭାବେ ସେହି ସିଝା ହୋଇଥିବା ମଟରରେ ମିଶାଇ ନେବା। ପରେ ଏହାକୁ ଏକ ଗିନାରେ କାଢ଼ି କିଛି ତେନ୍ତୁଳି ପାଣି, କଟା କାକୁଡ଼ି, କଟା ପିଆଜ, କିଛି କଟା ଟମାଟୋ, କଟା କଞ୍ଚା ଲଙ୍କା, ଗ୍ରେଟ୍ ହୋଇଥିବା ଗାଜର, କଟା ଧନିଆ ପତ୍ର, କିଛି ଲେମ୍ବୁ ରସ ଓ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେବା। କିଛି ଚାଟ୍ ମସଲା ଦେବା, କିଛି କଳା ଲୁଣ ଓ କିଛି ଗ୍ରେଟ୍ ହୋଇଥିବା ଆମ୍ବ ଅଦାକୁ ଦେଇ ଏହାକୁ ସର୍ଭ କରିନେବା। ସତରେ ସାଙ୍ଗମାନେ, ଏହାର ସ୍ୱାଦ ଏତେ ଚଟପଟା ଥିଲା ଯେ ଏହାକୁ ନ ଖାଇଲେ ଜାଣି ହେବନି। ଏହାକୁ ଏହିଭଳି ବନାଇ ନିଶ୍ଚୟ ଖାଆନ୍ତୁ ଓ ଏହାର ମଜା ନିଅନ୍ତୁ। ହଁ ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।